ବଦଳିବ ନିକୋ ପାର୍କର ରୂପରେଖ। ଅସଜଡ଼ା ଭାବେ ପଡ଼ିଥିବା ପାର୍କର ହେବ ନବକଳେବର। ଭିତ୍ତିଭୂମି ସଜାଡ଼ିବାକୁ ଅଣ୍ଟା ଭିଡ଼ିଲା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ। ଫନି ବାତ୍ୟା ପରଠୁ ଉଜୁଡ଼ି ଯାଇଥିବା ନିକୋ ପାର୍କ ପାଇବ ନୂତନ ରୂପ। ଅନ୍ୟ ପାର୍କ ଭଳି ପୁଣି ଥରେ ଏହି ପାର୍କରେ ଲାଗିବ ରାଜଧାନୀବାସୀଙ୍କ ଭିଡ଼। ଲୋକଙ୍କୁ ଆମୋଦ ପ୍ରମୋଦ ପାଇଁ ଠିକଣା ମିଳିବାକୁ ଥିବାବେଳେ ବିଏମ୍ସିକୁ ମିଳିବ ରାଜସ୍ୱ। ଅବହେଳିତ ହୋଇ ପଡ଼ିରହିଥିବା ଏହି ପାର୍କକୁ ସଜାଡ଼ିବା ପାଇଁ ବିଏମ୍ସି ପକ୍ଷରୁ ଆଜିଠାରୁ ଆରମ୍ଭ ହୋଇଛି ଭିତ୍ତିଭୂମି ମରାମତି କାମ। ଭୁବନେଶ୍ୱର ମେୟର ମଧ୍ୟ ବିଧାୟକଙ୍କ ଉପସ୍ଥିତିରେ ଆଜି ଏହି କାମ ପାଇଁ ଶୁଭ ଦିଆଯାଇଥିବା ବେଳେ ତିନି ମାସ ପରେ ପାର୍କକୁ ନୂଆ ରୂପରେ ଦେଖିବାକୁ ମିଳିବ। ନିକୋ ପାର୍କକୁ ଗୋଟେ ସମୟରେ ଭୁବନେଶ୍ୱରର ପରିଚୟ ଥିଲା, ଆଉ ସେଇଟା ମାନେ 15 ବର୍ଷ 20 ବର୍ଷ ଭିତରେ ନଷ୍ଟ ହୋଇଯାଇଛି ଧୀରେ ଧୀରେ। ଆଜି ପୁଣି ଥରେ ସେଇ ପୁନର୍ବସ୍ଥାକୁ ଫେରିଆସିବ, ପୂର୍ବାବସ୍ଥାକୁ, ଆଉ ସୌନ୍ଦର୍ଯ୍ୟକରଣ ହେବ ଯେଉଁଥିରେ କି ଲୋକମାନେ ଉପକୃତ ହେବେ। ତାକୁ ସୌନ୍ଦର୍ଯ୍ୟକରଣ କଲେ ଏଇ ଲୋକମାନେ ଉପକୃତ ହେବେ, ଏଠି ମର୍ଣ୍ଣିଂ ୱାକ୍ କରିପାରିବେ, ଆଫ୍ଟରନୁନ୍ରେ ସେମାନେ ଟାଇମ୍ ସ୍ପେଣ୍ଡ କରିପାରିବେ। ସେଠି ମୋଷ୍ଟଲି ତାଙ୍କର ଡିସିଲ୍ଟିଂ, ଡି ୱିଡ଼ିଂ, ଗୋଟେ ଗ୍ୟାବିଅନ୍ ୱାଲ୍, ଆଉ କିଛି ମାନେ ପ୍ଲାଣ୍ଟେସନ୍, ଏସବୁ କାମ ଅଛି। ଆମକୁ ଗଭର୍ଣ୍ଣମେଣ୍ଟ ଅଫ୍ ଆମର HNDUD'ର ଡିପାର୍ଟମେଣ୍ଟର କନ୍ସଲ୍ଟାଣ୍ଟ ଆମକୁ ପୁରା ହେଲ୍ପ କରୁଛନ୍ତି, ଏବଂ ଆମେ ବି ତା' ସହିତ ପୁରା ରହିବୁ। ଏମିତିକି ସକ୍ସେସଫୁଲ୍ ହେବ ଏଇଟା ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ, ଆମେ ଦେଖିବୁ ଏଇଟା କେମିତି ସକ୍ସେସଫୁଲି ଆମେ କାମ କରିବୁ। ନିକୋ ପାର୍କ କଡ଼ ଦେଇ ଯାଇଥିବା 10 ନମ୍ବର ଡ୍ରେନ୍କୁ ପ୍ରାକୃତିକ ଉପାୟରେ ପୁନରୁଦ୍ଧାର କରାଯିବ। ସେଠାରୁ ସତ୍ୟନଗର ଯାଏ ଲମ୍ବା ପାଥ୍ ତିଆରି ହେବ। ପାର୍କର ପୁନରୁଦ୍ଧାର ପାଇଁ ଖର୍ଚ୍ଚ ହେବ 1,86,00,000 ଟଙ୍କା। ଏହି ଭିତ୍ତିଭୂମି ପୁନରୁଦ୍ଧାର ପ୍ରକଳ୍ପରେ ବିଏମ୍ସିକୁ ଟେକ୍ନିକାଲ ସହାୟତା ଦେବ ଗୃହ ଓ ନଗର ଉନ୍ନୟନ ବିଭାଗ। ମୁକ୍ତା ଯୋଜନାରେ କାମ ଆରମ୍ଭ ହେବାକୁ ଥିବାବେଳେ ବିନା ଟେଣ୍ଡରରେ କାମ ଚାଲିବ। ଏଥିପାଇଁ 3ଟି ୱାର୍ଡ଼ ଓ 22ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି କାମ ସମୟରେ ବିଏମ୍ସିର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। ଏ ଜଳାଶୟଟା ହେଲେ ଏବଂ ତାର ଚତୁଃପାର୍ଶ୍ୱରେ ପାଥୱେ ହେବ, ସିଟିଂ ଆରେଞ୍ଜମେଣ୍ଟ ହେବ, ବ୍ୟୁଟିଫିକେସନ୍ ହେବ। କୌଣସି ଲୋକ ନିକୋ ପାର୍କ ଆସିଲେ ଟିକେ ଆରାମରେ ସେଠି ମଧ୍ୟ ଯାଇକି ବସିପାରିବେ, ସନ୍ଧ୍ୟାବେଳେ ମଧ୍ୟ ତା'ର ଇଏଟା ନେଇପାରିବେ। ତେଣୁକରି କାମଟା ପ୍ରଥମେ ଆଉ ଗୋଟେ ଅଦ୍ଭୁତପୂର୍ବ ଭାବେ ପ୍ରଥମ ଇଏ କରି ଚାଲିଛି ଯେ ଏତେ ବଡ଼ ଡ୍ରେନ୍ କାମ SHG ମା'ମାନଙ୍କୁ ଦିଆଯାଇଛି, ମାନେ ମୁଖ୍ୟମନ୍ତ୍ରୀ ଯେଉଁ ଡ୍ରିମ୍ ସ୍ୱପ୍ନ ତାକୁ ଆଜି ପୂର୍ଣ୍ଣ କରିବା ପାଇଁ ମହିଳାମାନେ ଆଜି ଅଣ୍ଟା ଭିଡ଼ିଛନ୍ତି ଏବଂ ସେ କାମ ଆରମ୍ଭ କରିବାକୁ ଯାଉଛନ୍ତି। ମୁଁ 20 ବର୍ଷ ତଳେ ଏଇ ନିକୋ ପାର୍କ ଆସିଥିଲି, ଯେତେବେଳେ ବୋଟିଂ ଫୋଟିଂ ହେଉଥିଲା ଦେଖିବାକୁ ଆସିଥିଲି। ମୁଁ ସବୁବେଳେ ଭାବେ ନିକୋ ପାର୍କ ଯଦି ଭଲ ଭାବରେ କାମ ହେବ ବହୁତ ପଇସା ଇନକମ୍ ହେବ। ଯେଉଁ ବାହାରୁ ସବୁ ଲୋକମାନେ ଆସୁଛନ୍ତି ଟୁରିଷ୍ଟ, ସେମାନେ ବହୁତ ପଇସା ମାନେ ଟିକେଟ୍ କାଟିକି ଦେଖିଲେ ସିନା ପଇସାଟା ଇନକମ୍ ହେବ, ଆଉ ଯଦି ଅଳିଆ ମଳିଆ କରି ପକେଇଦେବା ତାହେଲେ ପଇସା କେଉଁଠୁ ଆସିବ? ଆଜି ଆମର ଆଗେ ଯେଉଁ ଏଇ ଘାସ ମାସ ସବୁ ପରିଷ୍କାର କରିଦେବୁ, ତାପରେ ଜଳାଶ୍ରୟ କାମ ଆରମ୍ଭ ହେବ। ଫନି ପରଠାରୁ ଉଜୁଡ଼ି ଯାଇଥିଲା ନିକୋ ପାର୍କର ରୂପ। ମୁକ୍ତା ଯୋଜନାରେ ଏହି କାମ ଆରମ୍ଭ ହୋଇଥିବା ବେଳେ ରାଜଧାନୀବାସୀଙ୍କୁ ମିଳିବ ମନୋରଞ୍ଜନର ଖୋରାକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମଲ୍ଲିକଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।